ଜଗମର ଅକୁହା ଯନ୍ତ୍ରଣା। ପ୍ରକୃତିର କୋଳରେ ବିତୁଛି ଅବିଶପ୍ତ ଦିନ। ବାପା ଜେଜେ ବାପା ସମସ୍ତେ ଥିଲେ ଏଠି ସେଟଲମେଣ୍ଟ ଟେବୁଲରୁ ଆମ ଗାଁ ବାସିନ୍ଦା। ଗାଁରେ ରାସ୍ତା ହବ ବୋଲିକରି କୌଣସି ଯେ ରାସ୍ତା ହେଇପାରୁନାହିଁ। ଉପାନ୍ତରେ ଆଣ୍ଠି ହେଇଛି ବିକାଶ, ଗାଁକୁ ନାହିଁ ରାସ୍ତା। କଲ୍ପଲ୍ କରୁଛି କଚା ରାସ୍ତା, ପାହାଡ଼ ଜଙ୍ଗଲ ଭିତରେ ହଜିଯିବାକୁ ବସିଛି ଜୀବନ। ମୌଳିକ ସମସ୍ୟା ଉପରେ ଭାରି ପଡ଼ୁଛି ରାସ୍ତା କଷ୍ଟ। ଏ ହେଉଛି କୋରାପୁଟ ଲକ୍ଷ୍ମପୁର ବୁର୍ଜା ଗ୍ରାମ ପଞ୍ଚାୟତ କୁତୁକା ଛୋଲା ଗାଁ। ଗାଁକୁ ଆଜି ବି ପକ୍କା ରାସ୍ତା ଅପହଞ୍ଚ, ଆଜି ବି ପାହାଡ଼ ଘଞ୍ଚ ଜଙ୍ଗଲ ଦେଇ ଯାତାୟତ କରନ୍ତି ଅଞ୍ଚଳବାସୀ। ବର୍ଷା ସମୟରେ ଏହି ରାସ୍ତାରେ ଯିବା ମୁସ୍କିଲ ହୋଇପଡ଼େ, ମାତ୍ର ରାସ୍ତା ନଥିବାରୁ ଏ ରାସ୍ତା ଭରସାରେ ବର୍ଷ ବର୍ଷ ବିତାଉଛନ୍ତି ଅଞ୍ଚଳବାସୀ। ବହୁତ ଅସୁବିଧା ହେଉଛୁ ରାସ୍ତାଘାଟ ନାହିଁ ବୋଲିକିନା, ହେଲେ ରାସ୍ତାଘାଟ ପାଇଁ କୁ ଇଏ ସରକାରକୁ ଦାବି କଲେ ମଧ୍ୟ କିଛି ରାସ୍ତାଘାଟ କିଛି କରୁନାହାନ୍ତି କି ଏଥିପାଇଁ କିଏ ଆକ୍ସନ୍ ମଧ୍ୟ ନେଉନାହାନ୍ତି। ଆଉ ରାତିରେ ଆସିଲା ସମୟରେ ବାଘ ଭାଲୁ ମଧ୍ୟ ଦେଖି ହେଉଛି, ଆଉ ନେତା ମନ୍ତ୍ରୀକୁ ମଧ୍ୟ କେତେ କହିଲୁଣି କିଛି ହେଇପାରୁନାହିଁ। ନାହିଁ ଆଜ୍ଞା, ରାସ୍ତା ବହୁତ ଅବସ୍ଥାରେ ଆମେ ବୁଲୁଛୁ, ବର୍ଷା ଖରାରେ ମିଶା ଆମେ ଅବସ୍ଥାରେ ବୁଲୁଛୁ। ରାସ୍ତା ଖଣ୍ଡେ ଆମର ଗାଁରେ ଟିକେ ହେଲେ ଭଲ ହେନ୍ତା, ଆଉ ପାନୀୟ ଜଳ ମିଶା ନାହିଁ, ଆମର ଜରଣା ପାଣି ପିଇ କରି ମିଶା ଆମେ ରହୁଛୁ। ପକ୍କା ରାସ୍ତା ପାଇଁ କୁତୁକା ଝୋଲା ଗ୍ରାମବାସୀମାନେ ପୂର୍ବ ସରକାର ଥିବା ସମୟରେ ସ୍ଥାନୀୟ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ଓ ଜିଲ୍ଲା ପ୍ରଶାସନର ପାଖକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେ ସିନା, ହେଲେ ପକ୍କା ରାସ୍ତା ଖଣ୍ଡେ ପାଇପାରିଲେନି। ମୁଁ ଲକ୍ଷ୍ମୀପୁର କଲେଜରେ ଡିଗ୍ରୀ କରୁଛି, ମୁଁ ସବୁଦିନ ଏ ରାସ୍ତାରେ ଯିବା ଆସିବା କରୁଛି, ଘଞ୍ଚ ଜଙ୍ଗଲ, ଜଣକୁ ବି ଯିବା ପାଇଁ ଡର ଲାଗେ, ଆଉ ସବୁଦିନ ଆଶା ଯା କରାହେଉଛି, ଆଉ ରାସ୍ତାଘାଟ କିଛି ପୁରା ଅସୁବିଧା, ପିଚୁ ରୋଡ ନାହିଁ, ପୁରା ରାସ୍ତା ଖରାପ। 24 ବର୍ଷର ବିଜେଡି ସରକାରର ସ୍ଲୋଗାନ ଥିଲା ମାଆକୁ ସମ୍ମାନ, ଗାଁକୁ ରାସ୍ତା ବୋଲି, କିନ୍ତୁ ସ୍ଲୋଗାନ ସ୍ଲୋଗାନ ରହିଗଲା। କୁତୁକା ଛୋଲାବାସୀଙ୍କ ପାଇଁ ପୂର୍ବ ସରକାରଙ୍କର ଯୋଜନା କେବଳ ଖାତା କଲମ ଭିତରେ ରହିଗଲା, ତେବେ ନୂଆ ସରକାର ରାସ୍ତାଟିଏ ଯୋଗାଇବେ ବୋଲି ଏ ଅଞ୍ଚଳବାସୀ ଆଶାବାଦୀ। କାହିଁ ଆମେ ଗାଁ ଲୋକ ମେଡ଼ିକାଲ ଯିବା ପାଇଁ ବି ବହୁତ ଅସୁବିଧା ହେଉଛୁ, ସ୍କୁଲ ଖଣ୍ଡେ ନାହିଁ, ତାପରେ ଅଙ୍ଗନବାଡ଼ି କ୍ୱାର୍ଟର ଖଣ୍ଡେ ନାହିଁ, କିନ୍ତୁ ମୋ ପିଲା ଗୋଟେ ପାଠ ପଢ଼ୁଥିଲା କିନ୍ତୁ ଯାଇ 7 କିଲୋମିଟର ଯିବା ଆସିବା କରି ପଡ଼ୁଥିଲା। ଆପଣଙ୍କର ଯଦି ଛୁଆ ହେଇଥାନ୍ତା ବୋଲେ ଡେଲି ସେ ମାନେ 7 କିଲୋମିଟର ହେଲା ବେଳକୁ 14 କିଲୋମିଟର ଯିବା ଆସିବା କରି ପଡ଼ୁଥିଲା। ଏନେଇ ଆମେ ଲକ୍ଷ୍ମୀପୁର ବିଡ଼ିଓଙ୍କ ପାଖକୁ ଯାଇ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ, ହେଲେ ପ୍ରତିକ୍ରିୟା ମିଳିପାରିଲା ନାହିଁ। କୋରାପୁଟ ନାରାୟଣପାଟଣାରୁ ବଂଶୀଧର ହାଲୱାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। जदि आपणक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।